ଭାତ ବେଳେ ଗୋଟାଏ ପେଟ ପୁରି ଗଲେ ଆଉ ଗୋଟାଏ ପେଟ ପାଇଁ କିଛି ଅଧିକା ଖାଇ ହୁଅନ୍ତା। बता ना कुंभकर्ण का द्वितीय अवतार तमें मानिबाकू पड़िब तम पेटकू जेते खाइले भी पेट पुरुनी आजी पुरिची ए मो पुओ बाहा चतुर्थी बुझिदी ए भारी सुआदिया हेतिला प्रथम बेचर प्रथम धाइले प्रथम लोक मु ए बळराम को परी गाँव चारि ग्रासरे पतर खाली कर देली तापरे घंटाए परे जहा पेट खाली थिला 3 नंबर ब्याज रे बसी पड़ी खाई देली एटा हंडा हंडी काडी मजा आवा गुजा बेलगु बळका जा थिला पोछा पोछी खाई देली तबला सेटा पेट ना मो बाबा ए जा बे मते बिछड़ा गुने ए मु आउ ठियाई पानी सोई भी खाइबा सेटा जडा तुम जानि छ कोन आदि म चौठी मालूम अछि ना नहीं ए मालूम अछि बोली ता बिछड़ा धइली तम छोड़ा तो ए घरे कुकुर बिलाई देई नांती ओ वासो से तू सजैबो किए जाले भी बापा तमरा चतुर्थी राखी विषय रे बहुत एक्सपेंस अधिका ना जान रे ओ एते हेई ना ए नियाउ तो बहुत साइड थरे मात्र चतुर्थी करछि ना ठीक थर करथिले हेई थांता ए धना ओ स्त्री पर सकाळ उठी बासर घर को सजाई बिछोना रे फूल पकई सेंट स्प्रे करी घर को पूरा महमा कर देछि ए स्मार्ट सिटी रो स्मार्ट जियो से सिके हाउले तमे तमरे घरे चतुर्थी कर पंचमी कर की षष्ठी कर तमे जहा करिया कथा कर मु चालले एकादशी करी तो बहुत नाय बापा एई वर्ष रे हरे कृष्ण दानरे तो बहुत कथा मन पड़ती आ जाऊ चला नहीं गोटे ग्रह शांत हला आदि चौथी रातिटा कोन हेबा रे सुंदरे बांगी आइला रे एक्टिंग कर देला जी
बाप दे की मार तू तो तोड़ी पर क्या तू केमती तोड़ी କରୁଛ ତୁ ତୋड़ी ନ ପାରୁ ମୁଁ ତତେ ବତେଇଦେବି କେମିତି ତୋड़ी କରିବ ହେଇ ଇଆଡେ ଅନେଇଲ ଇଏ ଯୋଉ ଗଞ୍ଜା କୋଟ କରିନି ଇଏ ପଚରା ଗଞ୍ଜା କୋଟକୁ ଇଏ ଲଙ୍କା ଧୁଆ ଦେଇକି ବିଦା କର କାନ୍ଦା କଣ ଆର ସାହାନାଇ ବାଜିଲାଣି କଣ ହଉଛି ଦୀର୍ଘ 8 ବର୍ଷ କାଳ ତମେ ପୁରୀ ଗୋପାଳପୁର ପଡେ ବୁଲିয়েছি ମୋର ଖାଇଲା ମୋର ଶେଷରେ ତମେ ୟା ଜାଗାରେ ୟା ଅଛି ଛି ତମେ ମୋତେ ପୁରା ଭାଙ୍ଗି ପୁରା ହେଇଟି ୟାକୁ ଜଲ୍ଦି ବିଦା କର ନହେଲେ ଆମ ଚଉଟରେ ଡେରି ହେଇଯିବ ତୋଳା କାଳିଆ ବୁଆ ନଣ୍ଡା ଛେକିଆ ବାଳିଆ ତୁ ଯିବୁ ନା ଚଉଡ଼ି ଗଲେଲି ପୁରା ଯାଉଛି ନା ନାଇଁ सुंदरी गौड़ी खरीदा नहीं देखा जाने भले
ସକାଳ ନହେଲେ ଯାଇ ସିଏ ଉଠିବନି। ଏ ସୁନ୍ଦରୀ ତମେ ଗୋଟେ କାମ କର କଣ ଆସ ତମେ ଏଠି ଗପ ରହୁଛ ମୁଁ ଯାଇ ମୋ ସାଙ୍ଗମାନଙ୍କୁ ବିଦା କରି ଆସେ। ହଉ ଏଠି ଜଲ୍ଦି ଆସିବ ଏଠି ଶୁଣ ତମେ ଯାଅ ଶୀଘ୍ର ଶୀଘ୍ର ତମେ ସାଙ୍ଗମାନଙ୍କୁ ବିଦାୟ କରି ଚାଲି ନା ହଉ ଶୁଣ ତମ ପାଇଁ ଗୋଟେ ସ୍ପେଶାଲ ଦାବିଡ଼ି ଆଣିଛି। ରାବିଡ଼ି ଆଉ କଣ ଆଣିଛ ନିଜ ହାତରେ ଖୁଆଇବି। ସତରେ ହଁ। ଇସ୍ ଆଉ ଗୋଟେ ଆଉ ଗୋଟେ କଣ ଆଣିଛ ହୋମିଓପାଥି ମେଡିସିନ ଆଣିଛି। ହଁ ସେଇଟା ଖାଇଲେ କଣ ହବ ସେଇଟାକୁ ଆମେ ଦି ଜଣ ଖାଇଦେ ଦିନ ଖାଇବା ହଁ। ଇସ୍ ସାରା ରାତି ଚଉଠି କରିବା। ହଉ ହଉ ଶୁଣ ମୁଁ ଗଲି ଆଉ ଆସିବି। ଶୀଘ୍ର ଆସିବ ହଁ ନା ଆଉ ଯିବିନି। ତମେ ଯାଅ ଜଲ୍ଦି ଆସିବ ତାପରେ ତ ବହି ପୁରା କେରକେରା କରିଦବ ନା ନା ହେଇନି ମୋତେ ଡେରି କରିବନି ଜଲ୍ଦି ଆସିବ ତମେ ଆସିଲେ ତ ବହି ଖାଲି ଜଳିବ ଏଇ ଅନାନି ଇଏ ହାତେ ନମ୍ବର ଓଢ଼ଣା ଇଏ 10 କିଲୋ ଓଜନର ଶାଢ଼ୀ ଇଏ ବୋପାଲୋ ବାମ୍ଫ ବାହାରି ପଡୁଛି ମୋ ଦିହ ହାତ ଖାଲି କଣ କଣ ହେଇଯାଉଛି ଇରେ ସଣା ଝାଳ ଭଳିକିରି ଅଷ୍ଟାଙ୍ଗ ଶରୀର ଓଦା ନା ଆଉ ହେଇପାରିବି ଏଗୁରା ଆଉ ମୁଁ ପିନ୍ଧିକି ସମ୍ଭାଳି ପାରିବିନି ଏଇଟା ସଣା ଘର ଇଏ ସଣା ଲାଇଟ୍ ଜଳୁଛି ଯେମିତି ଜୁଳୁଜୁଳିଆ ପକର ପଛ ପଟୁଟା ଇଏ ସଣା ଫ୍ୟାନ ବୁଲୁଛି ଇଏ ଯେମିତି ହାତରେ ଗଣିଦବ ମୋର ତ ଖାଲି ଦିହ ମୁଣ୍ଡ କଣ ନାଇଁ କଣ ହେଇଯାଉଛି ଏଟା କଣ ଖାଲି ବାମ୍ଫ ବାହାରୁଛି ମୁଁ ଯାଏ ସିଏ ଆଇଲା ଯାଏ ମୁଁ ଟିକେ ଗଡ଼ପଡ଼ ହଉଥାଏ ସିଏ ଆସିଲେ ରାବିଡ଼ି ଖାଇବି ହୋମିଓପାଥି ଔଷଧ ଖାଇବି ତାପରେ ତ କେରକେରା କରିକି ଚଉଠି କରିବି ଖାଇଥିଲି ପାଣି ତ ପିଇନି ସେଇଥିପାଇଁ ଢକରା ଉପରେ ଢକରା ମାରୁଛି ଆଉ ପିମ୍ପୁଡ଼ି ତ ପଶିବାକୁ ପେଟରେ ଜାଗା ନଥିଲା ପାଣି କୋଉଠି ପଶିଥାନ୍ତା। ହଉ ପାଣି ପିଇଦେବା ଟିକେ ନଥିଲେ ସକାଳୁ ଉଠି ମିଠେଇ କରନ୍ଦ ଖାଇବି କେମିତି ହଜମ ହେବାକୁ ପଡିବ ନା ପାଣି ଟିକେ ପିଇଦେବା। अमूल गुल्ला এইটা কোন মিঠা মিঠা লাগুছি হও ଟିକେ ଟେଷ୍ଟ କରିବା ପିଇଦେବା। ଏ ପାଣି କୁଆଡେ ଗଲା ପାଣି एला कोना पोड़ा नोड़िया पोड़ा नोड़िया पोड़ा नोड़िया ଏ ଶଳା ଏଇଟା କଣ ପୁରା ନଡ଼ିଆ ଭଳିଆ ବାସ୍ନା ହଉଛି ହଉ ଟିକେ ଟେଷ୍ଟ କରିବା। ଆଉ ବଢିଆ ଟେଷ୍ଟ ଅଛି पूरा पूरा नड़े खाई देला होमियोपैथी हो बाजे लगी ପାଣି हम बाजे जा ये आओ पविले ना
ନଗେଇକି ଶୋଇଛି ମୋ ଆଗରୁ କାମ ସରିଦେଲା ନା କଣ ସୁନ୍ଦର ତୁ ଭଲ ମାଇକି ନା ହେଇଥିଲୁ ସେ ନାଇଁ ସେ ନାଇଁ ତୁ ହେଟା ଚଉଡ଼ି କଟ ବଜାତି ମାଇକି ସେମିତି କହିବନି ଏଇଠି ମୋ ନାଁ ସୁନ୍ଦରୀ ମୋ କାମ ବି ସୁନ୍ଦର ହଁ ମୋ ବାପା ମୋ ବଦଳରେ ଚଉଡ଼ି କରି ସରିଲାନି ତୋ ନାଁ ଯେମିତି ସୁନ୍ଦରୀ ତୁ ସେମିତି ସୁନ୍ଦରୀ ମାଛ ଦିଅ ନା ଦେଖେ କିଏ ସେଠି ଶୋଇଛି ଉଡ଼ି ଉଡ଼ି ଏତେ ବଡ଼ ରାମାୟଣ ସରିଲାନି ସୀତା ମାଇକି ଅନ୍ତା ଜାଣିପାରିଲୁନି ଶଳା ବାପା ଆମେ ମୁଁ ଯଦି ସେଇ କଥା ପଚାରେ ତମର ଏଠି କାମ କଣ ଆମେ ତମେ ଏଠି କଣ କରୁଛ ମୋ ବାସର ଘରେ ଆଇଛି ନା ଆରେ ମୁଁ ତମ ବାସର ଘରେ କଣ କରୁଛି ମୋ ଭାଇ ଲୋକ ଧରି କୁଣ୍ଡେଇକି ଶୋଇଛ ଆରେ ମୁଁ ଏଠି କେମିତି ଆସିଲି ତମେ ଜାଣିଛ ଏଇଠି ବାପା ସେ କଥା ତମେ ଜାଣିଥାନ୍ତ ନା ତମେ ଆସିକି ମତେ ଲଗେଇକିରି ଶୋଇ ପଡିଥିଲ ଏ ମା ଖରାପ ଭାବେ ନା ମୁଁ ଖାଲି ଟିକେ ନାଗିକି ଶୋଇଥିଲି ତ ନାଚିକିରି ଲଗେଇକିରି ଶୋଇଥାନ୍ତ ନଗେଇନି ତ ବାପା ସେମିତି କହିବନି ଲଗେଇବ ମାନେ କଣ ମୋ ଉପରେ ଶୋଇଥାନ୍ତ ନା କଣ ନା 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 ଏ ବୁଢା ଲୋକ ମା ମୁଁ ଏତେ ଉପରକୁ ଚଢି ପାରିବିନି ଏ ମା ବାପା ଝିଅ କଣ ଶୁଅନ୍ତି ନଗେଇନ ତ ନା ନା ଏ ବାପା ନା ଏତେ ବଡ ଜିନିଷ ନା ବାପା କଥା କଣ କି ମତେ ଭାରି ଶୋଷ ହେଲା ପାଣି ପିଇବାକୁ ଆସିଥିଲି କଣ ଗୋଟେ ହାତରେ ବାଜିଲା ତାକୁ ଟିଭି କରି ପିଇଦେଲି ମିଠା ମିଠା ଲାଗିଲା ତାପରେ କଣ ଗୋଟେ ନଡିଆ ପୋଡା ବାସ୍ନା ଗିନାରେ 2-4 ଖଣ୍ଡ ଥିଲା ତାକୁ ଅଣ୍ଡାଳି ଅଣ୍ଡାଳି ଖାଇଦେଲି ତାପରେ ଛୋଟ ଶିଶି ଗୋଟେ ହାତରେ ବାଜିଲା ହଜିମି ଔଷଧ ଭାବି ତାକୁ ବି ପିଇଦେଲି ହେଇଟି ଇଏ ତମ ବାପା ଏମିତି କଣ ହଉଛନ୍ତି ତମ ବାପା ଦରକାର ମାନେ ମତେ ବି ଖାଇଯିବେ ଆଜି ତୋର ଚତୁର୍ଥୀ ହେଲେ ତୋ ବୋଉ କଥା ଆଜି କାଇଁ ଭାରେ ମନେ ମରୁଛି ମୋ ଦେହଟା ଆଜି କାଇଁ କସମସ କସମସ ହେଇଯାଉଛି ମତେ ଲାଗୁଛି ଯେମିତି 25 ବର୍ଷିଆ ଭେଣ୍ଡିଆ ସାଇକେଲ ଚଲେଇବି ସାଇକେଲ ଚଲେଇବି ମାଏ ପଥୁଚଣ୍ଡା ସାଇକେଲ ଚଲେଇବ ସାଇକେଲ ଚଲେଇବ କୋଉଠି କୋଉଠି ତମ ଖଟ ଉପରେ ଏ ସୁନ୍ଦରୀ ତମେ ଦେଖ ମୋ ବାପା ଯାଇ ଘରେ ଛାଡ଼ି ଦେଇ ତାପରେ ଆମେ ଚଉଠି କରିବା ସାଇକେଲ ଅଛି ଘରେ ଅଛି କହିଲା ଏ ସାଇକେଲ ଖରାପ ହେଇଯାଇଛି ଘରେ ନୂଆ ସାଇକେଲ ଥୁଆ ହେଇଛି ଯା ତଲେ ବତା ଯା ନାଇଁ ନୂଆ ସାଇକେଲ ଚଲେଇବି ଏଠି
ଡ୍ୟାନ୍ସ ହବ ଆଗକୁ କାମ ବଢେଇବା ଏଇଠି ଏଇଠି ଆସିଲା ଡ୍ୟାନ୍ସ ଡ୍ୟାନ୍ସ ଇଏ ତମ ବାପା ଯେମିତି ହଉଛି ଆମର ଚଉଠି ନା ଛେଲା ଗୁଡା ହବ ଭଲ ଲାଗିବ ହାଁ ବୁଢା ଆଇବ ସତରେ ହଁ ସତରେ ହଁ ଏଇଠି ତାଲା ଉଠେଇକି କେହି ଆମେ ଏଥର କାମରେ ଲାଗିବା ଏଇଠି ଗୋଟେ ଦିଅ ନା ବୁଢା କିଏ ରେ କାନ୍ଦ ଜ୍ଞାନ ନାହିଁ ବାସର ଘରେ ତା ସ୍ୱାମୀ ସ୍ତ୍ରୀ କୋଉ ନଙ୍ଗଳା ଅବସ୍ଥାରେ ଥିବେ ଦୂର କରି କବାଟ ବାଡେ ପକେଇଛୁ ଶଳା ତୋ ମୁହଁ ଟିକେ ଦେଖ ଦେଖିଆ ଦେଖିଆ କିଏ ସେ କଣ ହେଇଛି ବାପା ଆଇ କେନ୍ ଚାଲେ ସାଇକେଲ ଚାଲେ କଥା କଣ କି ମୁଁ ଶୋଇବାକୁ ଯାଉଥିଲି ଠିକ ନିଦ ଲାଗିଲା ବେଳକୁ ମୋ ଘଣ୍ଟାଟା ବୋବେଇଲା ଆଉ ଶୋଇବି କଣ ସମୟ 4ଟା ବାଜିଲାଣି ଏଇ ନୂଆ ବୋଉ ପିଲାଟା ତାକୁ ହଗେଇବାକୁ ପଡିବ ନହେଲେ ଲୋକ ଉଠିପାରିବେନି କୋଉଠି ଝାଡା ହଗିବ କୋଉଠି ଗୋଟେ କାମ କର ତାକୁ ସେ ଟ୍ରେନ୍ ଲାଇନ୍ କଡ଼କୁ ହଗେଇବା ହେଲା ଏ ବୋଉମା ତମେ ଗାଧୁଆ ସାରି ଏଠି ମୋ ପାଇଁ ପାଳଙ୍ଗ ପରଟା ଗୋଟେ ବେଶୀ ନାହିଁ ଗୋଟେ 10-12 ପଟ କରିବ ଆଉ ତା ସାଙ୍ଗକୁ ନଡ଼ିଆ ଚଟଣି ହଁ ଆଉ ବେଶୀ ନାହିଁ ଗୋଟେ 3-4 କେଜି ଆଳୁ ଚୁନ କରି କାଟି ହଁ ଭୃଷଙ୍ଗ ପତ୍ର ପକେଇ ବହଳିଆ ଦହି ଛୁଙ୍କ ଦେଇ ଏ ଭଲ କି କରିବ ନହେଲେ ହଜମ ହବନି ବେ ହଜମ ହେଲେ ସିନା ଖରାବେଳେ ମଟନ ଖାଇବା ମଟନ ନା ବାପା ସଇଲା ନା କଣ ନାଇଁ ଚିଙ୍ଗୁଡି ଟିକେ ପିଲାଟା ବେଶୀ କଷ୍ଟ ହବ ନାଇଁ ତ ଏତିରେ ଚଳେ ନା ହଉ ମା ଗଲୁ ତୁ ରୋଷେଇ କରିବୁ ହେଲେ ମୁଁ ଆସୁଛି ଯା ତମ ବେଟାକୁ 100 ଦଣ୍ଡବତ ତମର ସେ 4 ଗୁରାକୁ 1000 ଦଣ୍ଡବତ ତମର ସେ 5 ନମ୍ବର କିଣାଟାକୁ ଲକ୍ଷେ ଦଣ୍ଡବତ କଣ ଏ ସୁନ୍ଦରୀ କଣ କାମ ଆଗକୁ ବଢେଇଦେବା କାମ ଶୁଣମ କାମ ନା ଛତୁ ଏଇଠି ତମ ବାପା ମତେ ଏତେ ଅର୍ଡର ଦେଇକି ଗଲାଣି ମୁଁ ଯାଉଛି ରୋଷେଇ କରିବି ଚଉଠି ବଉଠି କିଛି ନାହିଁ देखो